ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନେ ଯେଉଁ ମାନ୍ଦାପନ ଆଗରୁ ଥିଲା ତାକୁ ଟିକେ ଦୂର କରିପାରିବେ, ନିଜକୁ ଟିକେ ଅଧିକ ଗତିଶୀଳ କରିପାରିବେ। ଏ ଧନୁରାଶି ବ୍ୟକ୍ତିବିଶେଷମାନେ ଅଧିକ ସାହସୀ, ଅଧିକ ବିକ୍ରମୀ, ଏମାନଙ୍କ ପାଖରେ ଯେଉଁ ସାହସ ଅଛି ସେ ସାହସ ଯଦି ପ୍ରକୃତରେ ଆଜି କାର୍ଯ୍ୟକ୍ଷେତ୍ରରେ ଯଦି ପ୍ରଦର୍ଶନ କରିପାରିବେ ନିଶ୍ଚିତ ଭାବେ ପ୍ରଶଂସିତ ହୋଇପାରିବେ। ଏ ଧନୁରାଶି ବ୍ୟକ୍ତିବିଶେଷମାନେ ବିଶେଷ କରି ଯେଉଁମାନଙ୍କର ସ୍ପେୟାର ପାର୍ଟସରେ ବା ଅଟୋମୋବାଇଲ୍ସରେ କିଛି ବ୍ୟବସାୟ ରହିଛି ବା ଗାଡ଼ି ମୋଟର ଉପରେ କିଛି ବ୍ୟବସାୟ ରହିଛି ସେମାନେ ଅଧିକ ମାତ୍ରାରେ ଆଜି ଲାଭାନ୍ୱିତ ହେବେ। ଯେଉଁମାନେ ବିଶେଷ କରି ଇନ୍ସୁରାନ୍ସ ବା ଫାଇନାନ୍ସ ଦିଗରେ ମଧ୍ୟ କିଛି କାମ କରୁଛନ୍ତି, ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ ରହିଛନ୍ତି ବା ଇନ୍ସୁରାନ୍ସ ସେକ୍ଟରରେ ରହିଛନ୍ତି, ସେମାନେ ଟିକେ ଅଧିକ ଲାଭାନ୍ୱିତ ହେବେ।